ଷ୍ଟୋମାକରେ ପ୍ରଥମରୁ ଆମେ ଫାଇବର ନମସ୍କାର, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ, ଯେଉଁଥିରେ ମୁଁ ଏକ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବରର ମହତ୍ତ୍ୱ ବୁଝେଇବି। ମନେ କରନ୍ତୁ, ଏଇ ଦୁଇଟି ହେଉଛି ଆପଣମାନଙ୍କର ଷ୍ଟୋମାକ୍, ଯେଉଁଥିରେ ଆମେ ପ୍ରଥମରୁ ଫାଇବର ରିଚ୍ ଫୁଡ଼୍ ଖାଇଛେ ଏବଂ ଏଇ ଷ୍ଟୋମାକ୍ଟି ପୁରାପୁରି ଖାଲି ଅଛି ଏବଂ ଏହା ହେଉଛି ସୁଗାର, ଯାହାକି କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ବା ଶ୍ୱେତସାର ଜାତୀୟ ଖାଦ୍ୟ ଖାଇସାରିଲା ପରେ ଆମ ବ୍ଲଡ଼ରେ ଆବଜର୍ବ ହୁଏ। ତ ଯେତେବେଳେ ଆପଣ କୌଣସି ଫାଇବର ରିଚ୍ ଫୁଡ଼୍ ଖାଇସାରିଲା ପରେ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ଖାଉଛନ୍ତି, ସେତେବେଳେ ଆମର ବ୍ଲଡ଼ ସୁଗାର ଆବଜର୍ପସନ୍ ବହୁତ ସ୍ଲୋ ହେଇଯାଇଥାଏ। କିନ୍ତୁ ଯଦି ଆପଣମାନେ ବିନା ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ ବିନା ଆପଣ ଡାଇରେକ୍ଟ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ବା ସୁଗାର ରିଚ୍ ଫୁଡ଼୍ ଖାଉଛନ୍ତି, ତାହେଲେ ଆମ ବ୍ଲଡ଼ରେ ସୁଗାର ଆବଜର୍ପସନ୍ ବହୁତ ଫାଷ୍ଟ ହେଇଯାଇଥାଏ। ଏଇଟା ହେଉଛି ଆମର ବ୍ଲଡ଼, ଯାହାକି ବିନା ଫାଇବର ରିଚ୍ ଫୁଡ଼୍ ଖାଇବା ପୂର୍ବରୁ ଆମେ ଖାଦ୍ୟ ଖାଉଛେ ଏବଂ ଏଇଟା ହେଉଛି ଆମ ବ୍ଲଡ଼, ଯାହାକି ଆମେ ତନ୍ତୁ ଜାତୀୟ ଖାଦ୍ୟ ଖାଇସାରିଲା ପରେ ଆମେ ଖାଦ୍ୟ ଖାଉଛେ। ତନ୍ତୁ ଜାତୀୟ ଖାଦ୍ୟ ଯେପରିକି ଚିଆ ସିଡ୍ସ ହଉ, ଓଟ୍ସ ହଉ, ଏସବୁ ଆପଣମାନେ ଆପଣଙ୍କ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ, କୌଣସି ଖାଦ୍ୟ ଖାଇବା ପୂର୍ବରୁ, ବିଶେଷ କରି ଡାଇବେଟିକ୍ ବା ମଧୁମେହ ରୋଗ ଥିବା ଲୋକମାନଙ୍କ ପାଇଁ, କୌଣସି କାର୍ବୋହାଇଡ୍ରେଟ୍ ରିଚ୍ ଖାଇବା ପୂର୍ବରୁ ଆମେ ନିହାତି ଭାବରେ କୌଣସି ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର ରିଚ୍ ଫୁଡ଼୍ ଖାଇବା ଦରକାର। ଯଦି ଆପଣମାନେ ନିଜକୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜର ଫୁଡ଼୍ ସିକ୍ୱେନ୍ସକୁ ବଦଳାନ୍ତୁ। ପ୍ରଥମେ ଫାଇବର ରିଚ୍ ଫୁଡ଼୍ ଖାଆନ୍ତୁ, ସେକେଣ୍ଡରେ ପ୍ରୋଟିନ୍ ଏବଂ ଶେଷରେ ଆପଣ ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଯଦି ଆପଣମାନେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣମାନଙ୍କର ପ୍ରତିଦିନର 25 ଗ୍ରାମର ଫାଇବର କେମିତି ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କର ଡାଇବେଟିକ୍ ପ୍ୟାରେଣ୍ଟ ବା ଫ୍ୟାମିଲିରେ ଯେଉଁମାନେ ବି ଡାଇବେଟିକ୍ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you so much.